ରାଉରକେଲାରେ ଶ୍ରୀ ଅରବିନ୍ଦଙ୍କ ଶ୍ରୀ ତନୁ ସ୍ଥାପନା ଦିବସ ଉପଲକ୍ଷେ ଦୁଇଦିନିଆ କାର୍ଯ୍ୟକ୍ରମ ଆରମ୍ଭ ରାଉରକେଲା ସହରର ସେକ୍ଟର ପାଞ୍ଚ ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ ଥିବା ଯୋଗ ମନ୍ଦିର ପରିସରରେ ଶ୍ରୀ ଅରବିନ୍ଦଙ୍କ ଶ୍ରୀ ତନୁ ସ୍ଥାପନାର ପଇଁତିରିଶତମ ସ୍ଥାପନା ଦିବସ ଉପଲକ୍ଷେ ଦୁଇଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୁଧବାର ଦିନ ଏହି ଅବସରରେ ପ୍ରଥମେ ଶ୍ରୀମାଙ୍କ ପତାକା ଉତ୍ତୋଳନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏହାପରେ ଶ୍ରୀ ଅରବିନ୍ଦଙ୍କ ସମାଧି ସ୍ଥଳରେ ଧ୍ୟାନ ସହିତ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଶିକ୍ଷାବିତ୍ ତଥା ଶ୍ରୀ ଅରବିନ୍ଦ ଆଧ୍ୟାତ୍ମିକ ସଂଗଠନର ସ୍ଥାନୀୟ ଶାଖା ଅଧ୍ୟକ୍ଷା ଡାକ୍ତର ଜ୍ୟୋସ୍ନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନାଦି ଚରଣ ସ୍ୱାଇଁ ଦୈନନ୍ଦିନ ଜୀବନରେ ଆଧ୍ୟାତ୍ମିକ ଚିନ୍ତନ ସମ୍ପର୍କରେ ଆଲୋଚନା କରିଥିଲେ ଏହାପରେ ବିଭିନ୍ନ ସମ୍ପନ୍ନ ମାଧ୍ୟମରେ ଜୀବନରେ ବିଭିନ୍ନ ସମସ୍ୟା ଓ ଆଧ୍ୟାତ୍ମିକତା ମାଧ୍ୟମରେ ଏହାର ସମାଧାନ ସହିତ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଦର୍ଶନ ସମ୍ପର୍କରେ ଆଲୋଚନା ହୋଇଥିଲା ଏଥିରେ ଗୀତାରାଣୀ ବେହେରା अरुन्धती नान्धी सन्धाराणी लेङ्का अन्सा राउत श्रीधर साहु सुशान्त राउत कल्पना चौधरी प्रभात कुमार नायक प्रमुख आलोचक भावे जम र प्रथम दिन राउरकेला सहरर रा, अनेक श्री अरविन्द्रीमा अनुगामी जोदिले